ଦେଖ ଆଜି ଗୋଟେ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ କରିବା। ଧରାଯାଉ ଏଠି କ'ଣ ଅଛି, ଏଇଟା ଗ୍ରାଉଣ୍ଡ, ଗ୍ରାଉଣ୍ଡଟା ଆମର ଆଇସ୍ ଅଛି, ଆଇସ୍ ବରଫ ଅଛି, ଆଉ ଉପରେ ଗୋଟେ ଆଇସ୍ର ପିସ୍, ଆଇସ୍ ପିସ୍ ଖଣ୍ଡେ ଏଠି ଅଛି। ଏ ଆଇସ୍ ପିସ୍ର ୱେଟ୍ ହେଉଛି କେତେ, ୱେଟ୍ଟା ହେଲା କେତେ ନା 50 କେଜି, ୱେଟ୍ ହେଉଛି 50 କେଜି ହେଉଛି ଆର ୱେଟ୍ଟା। ଓକେ, ଆମେ କ'ଣ କଲେ, ଏଠି କ'ଣ ହେଲା, ଗୋଟେ ଲୋକଟେ ଛିଡ଼ା ହେଲା ଗ୍ରାଉଣ୍ଡ ଉପରେ ଛିଡ଼ା ହେଲା, ସେ ଚାହିଁଲା କ'ଣ ଚାହିଁଲା ନା ଆଇସ୍ ପିସ୍ଟାକୁ ଟାଣିବ। ଏଠି ଗୋଟେ ହୁକ୍ ଲାଗିଲା, ହୁକ୍ ବୋର୍ଡ ଲାଗିଲା, ଏହାକୁ ଟାଣିବ ଆଇସ୍ ପିସ୍ଟାକୁ। ଓକେ, ହାତ ଧରିଲା, ଟାଣିଲା ଏଠି ଆଇସ୍ ପିସ୍କୁ ଟାଣିବ। ଓକେ, ଏଠି ଲାଗିଛି, ଏଠି ହୁକ୍ ଟାଣିଲା। ଦେଖ ବର୍ତ୍ତମାନ କ'ଣ ହେଇଛି, ତ ସେ ଟାଣୁଛି କେତେ ଆଙ୍ଗେଲରେ, ଭର୍ଟିକାଲ ଟାଣୁଛି। ଦେଖ ସେ ଯେଉଁ ଏଇ ଆଙ୍ଗେଲରେ ଟାଣୁଛି, ଏ ଆଙ୍ଗେଲଟା ମନେ କରିଦେଇଛି କେତେ ନା 30 ଡିଗ୍ରୀରେ ସେ ଉପରକୁ ଟାଣିବ। ଓକେ, ଉଠେଇବ ଆଇସ୍ଟାକୁ, ଯେତେବେଳେ ସେ ଉପରକୁ ଉଠେଇବ ଆଇସ୍ଟାକୁ କେତେ ଡିଗ୍ରୀରେ, 30 ଡିଗ୍ରୀ ଉପରକୁ ଉଠେଇବ, ତାହେଲେ ଫୋର୍ସ କେତେ ପକାଉଛି, ଯଦି ଏଇ ଯେଉଁ ଲାଇନ୍ରେ ଫୋର୍ସ ଦେଲା ସେ କେତେ ନା 10 ନ୍ୟୁଟନ୍ ଫୋର୍ସ ସେ ଦେଉଛି। ତାହେଲେ ଆମେ ଆମର କ'ଣ ବାହାର କରିବା, ଆମେ ଆଇସ୍ଟାକୁ ହରିଜେଣ୍ଟାଲି ଟାଣିପାରିବା କି ନାହିଁ, ଭର୍ଟିକାଲି ଟାଣିପାରିବା କି ନାହିଁ, ତାହେଲେ ଏଇଟା ଆମେ ବାହାର କରିବାକୁ ପଡ଼ିବ। ଦେଖ ଏଇଟା ହେଲା କ'ଣ ହେଲା ଆମର ଗୋଟେ, ଏଇଟା ହେଉଛି ଗୋଟେ ବର୍ତ୍ତମାନ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା, ରାଇଟ୍ ଆଙ୍ଗେଲ ହେଇଗଲା ଟ୍ରାଙ୍ଗେଲ। ଏଇଟା ଆମେ ଗୋଟେ ଭେକ୍ଟର ପକାଇବା, ଭେକ୍ଟର ଫର୍ମୁଲା। ଦେଖ ଏଇଟା ହେଲା ହରିଜେଣ୍ଟାଲ କମ୍ପୋନେଣ୍ଟ। ଓକେ, ଯଦି ଏଇଟା ଆକ୍ସିସ୍ ନେଇଯାଏ ତାହେଲେ ଏଇଟା ଫୋର୍ସ ଏଫ୍ ଆକ୍ସିସ୍, ଏଫ୍ ଅଫ୍ ଏକ୍ସ ଆସିଗଲା ହରିଜେଣ୍ଟାଲ କମ୍ପୋନେଣ୍ଟ। ଆଉ ଏଇଟା ହେଲା ଆମର କ'ଣ, ଭର୍ଟିକାଲ କମ୍ପୋନେଣ୍ଟ ହେଉଛି ଇକ୍ୱାଲ୍ ଟୁ ଏଫ୍ ଅଫ୍ ୱାଇ। ଭର୍ଟିକାଲ ହେଉଛି ପାରାଲାଲ୍ ଟୁ ତ ଗ୍ରାଉଣ୍ଡ, ଯେଉଁଟାକି ଆସି ତ ପାରାଲାଲ୍ ଆସିଲା, ସରି ପରପେଣ୍ଡିକୁଲାର୍ ଆସିଲା, ଗୋଟେ ଭର୍ଟିକାଲ ଏଇଟା ପାରାଲାଲ୍ ଆସି, ଏଇଟା ହେଲା କ'ଣ ଆମର ଏଫ୍ ଅଫ୍ ଏକ୍ସ ବା ହରିଜେଣ୍ଟାଲ କମ୍ପୋନେଣ୍ଟ। ଓକେ, ବର୍ତ୍ତମାନ ଦେଖ ଆମେ ଫାର୍ଷ୍ଟ ବାହାର କରିବା, କ'ଣ ବାହାର କରିବା, ବର୍ତ୍ତମାନ ଦେଖ ଏଇ ଯେଉଁ ଆଙ୍ଗେଲ ଆମକୁ ଜଣା ଅଛି, ଆଙ୍ଗେଲରୁ ଆମେ ବାହାର କରିବା, ଫାର୍ଷ୍ଟ ଆକ୍ସିଲେସନ୍ ବାହାର କରିବା। ଦେଖ ଆକ୍ସିଲେସନ୍ କେଉଁ ଡିରେକ୍ସନ୍ ବାହାର କରିବା, ଫୋର୍ସ ଇନ୍ ଏକ୍ସ ଡିରେକ୍ସନ୍। ଫାର୍ଷ୍ଟ ଲେଖ ଫୋର୍ସ, ଫୋର୍ସ ଇନ୍ କେଉଁ ଡିରେକ୍ସନ୍ ନା ଏକ୍ସ ଡିରେକ୍ସନ୍, ଫୋର୍ସ ଇନ୍ ଏକ୍ସ ଡିରେକ୍ସନ୍। ତାହେଲେ ଆମର ଏକ୍ସ ଡିରେକ୍ସନ୍ କେଉଁଟା, ଏଇଟା ହେଉଛି ଆମର ଏକ୍ସ ଡିରେକ୍ସନ୍, ଏଇ ଡିରେକ୍ସନ୍ ଆମେ ଫୋର୍ସ ବାହାର କରିବା। ଫାର୍ଷ୍ଟ ଦେଖ ଆମେ ଜାଣିଛେ ସିମ୍ପଲ୍ ଫର୍ମୁଲା କ'ଣ, ସୋ କାଟୁ, ସର୍ଟକଟ୍ ଫର୍ମୁଲା ତ ମୁଁ କହିଦେଉଛି, ଆଗରୁ ମୁଁ କହିଥିଲି ସୋ କା ଟୁ। ଫାର୍ଷ୍ଟ କସ୍ର ଫର୍ମୁଲା, ସିରେ ହେଲା କସ୍, ଆଙ୍ଗେଲ କେତେ 45, ସରି 30 ଡିଗ୍ରୀ ଅଛି, 30 ଡିଗ୍ରୀ ହୁଇଚ୍ ଇକ୍ୱାଲ୍ ଏ। ଦେଖ ଏଇ ଆଙ୍ଗେଲ ଆଡ଼ଜେସେଣ୍ଟ ହେଉଛି ଏ ବାହୁଟି, ତ ଆଡ଼ଜେସେଣ୍ଟ କେତେ ହେଲା ଏଫ୍ ଅଫ୍ ଏକ୍ସ ଡିଭାଇଡେଡ୍ ବାଇ ଅପୋଜିଟ୍, ଏ ଆଙ୍ଗେଲ ଅପୋଜିଟ୍ ବାହୁ କି ଏ ଆଙ୍ଗେଲ, ସରି ସୋ କା ଏଚ୍ ମାନେ ଏଚ୍, ଏଚ୍ ମାନେ ହାଇପୋଟିନ୍ୟୁଜ୍, ଏ ଆଙ୍ଗେଲ ହାଇପୋଟିନ୍ୟୁଜ୍ କହିଲା 10 ଡିଗ୍ରୀ, ଯାହା ଲେନ୍ଥ ଦେଇଛି 10 ନ୍ୟୁଟନ୍ ହୁଇଚ୍ ଇକ୍ୱାଲ୍ ଟୁ 10। ତାହେଲେ ଯଦି ଏଇଟାକୁ ଆମେ ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଫ୍ ଏକ୍ସର ଭାଲ୍ୟୁ କେତେ ଆସିବ, 10 cos 30 ଡିଗ୍ରୀ। ଆମେ ଜାଣିଛେ କସ୍ 30ର ଭାଲ୍ୟୁ କହୁଛି, କସ୍ 30ର ଭାଲ୍ୟୁ ହେଉଛି √3/2। ତାହେଲେ ଏଫ୍ ଏକ୍ସ ଭାଲ୍ୟୁ କେତେ ଆସିଗଲା, ଏଫ୍ ଏକ୍ସ ଆସିଗଲା 5√3 ହେଉଛି ଏଫ୍ ଏକ୍ସର ଭାଲ୍ୟୁ। ବର୍ତ୍ତମାନ ଆମେ ପାଇଗଲେ ଏଫ୍ ଏକ୍ସର ଭାଲ୍ୟୁ କେତେ ପାଇଗଲେ, ଏଫ୍ ଏକ୍ସର ଭାଲ୍ୟୁ ପାଇଗଲେ ଆମେ କେତେ 5√3 ନ୍ୟୁଟନ୍। ଓକେ, ତ ବର୍ତ୍ତମାନ ଆମେ ଜାଣିଛେ କ'ଣ ଜାଣିଛେ, ଆମେ ଏଠୁ ଆକ୍ସିଲେସନ୍ ବାହାର କରିବା, କେମିତି ବାହାର କରିବା। ଦେଖ ଆମେ ଜାଣିଛେ ଫୋର୍ସ ଏଫ୍ ଅଫ୍ ଏକ୍ସ ହୁଇଚ୍ ଇକ୍ୱାଲ୍ ଟୁ ଏମ୍ ଇଣ୍ଟୁ ଏ ଅଫ୍ ଏକ୍ସ। ଓକେ, ଆମକୁ ଆକ୍ସିଲେସନ୍ ବାହାର କରିବା, ଆକ୍ସିଲେସନ୍ ଇକ୍ୱାଲ୍ ଟୁ କେତେ ହେଇଗଲା, ଏଫ୍ ଅଫ୍ ଏକ୍ସ ଡିଭାଇଡେଡ଼୍ ବାଇ ଏମ୍। ତ ଏଫ୍ ଅଫ୍ ଏକ୍ସର ଭାଲ୍ୟୁ କେତେ ଆସିଲା, 5√3 ହୁଇଚ୍ ଇକ୍ୱାଲ୍ ଡିଭାଇଡେଡ଼୍ ବାଇ ଏମ୍ର ମାସ୍ କେତେ ହେଇଛି, ମାସ୍ ହେଇଛି 50। ତାହେଲେ କେତେ ଆସିବ, କଟିଗଲା ପରେ ଏଥିରେ କେତେ ଆସିଗଲା, ହୁଇଚ୍ ଇକ୍ୱାଲ୍ ଟୁ କେତେ ନା √3/10 ମିଟର ପର୍ ସେକେଣ୍ଡ ସ୍କୋୟାର। ଓକେ, ବୁଝିପାରିଲ, ବର୍ତ୍ତମାନ ଆମର ଆକ୍ସିଲେସନ୍ ଭାଲ୍ୟୁ କେତେ ଆସିଗଲା, ଆକ୍ସିଲେସନ୍ ଆସିଗଲା କେଉଁ ଡିରେକ୍ସନ୍ରେ, ଆମର ଏକ୍ସ ଡିରେକ୍ସନ୍ ଆକ୍ସିଲେସନ୍, ଯେଉଁଟାକି ଆମର ଏକ୍ସ ଡିରେକ୍ସନ୍ରେ ଆକ୍ସିଲେସନ୍ ଭାଲ୍ୟୁ ଆସିଗଲା କେତେ ନା √3/10 ମିଟର ପର୍ ସେକେଣ୍ଡ ସ୍କୋୟାର। ବର୍ତ୍ତମାନ ଆମେ ବାହାର କରିବା କାହା ପାଇଁ, ବର୍ତ୍ତମାନ ଆମେ ବାହାର କରିବା ୱାଇ ଡିରେକ୍ସନ୍ ପାଇଁ। ଦେଖ ବର୍ତ୍ତମାନ ବାହାର କର କ'ଣ, ଫୋର୍ସ ଇନ୍ ୱାଇ ଡିରେକ୍ସନ୍, ଫୋର୍ସ ଇନ୍ ୱାଇ ଡିରେକ୍ସନ୍। ବର୍ତ୍ତମାନ ଆମେ ଫୋର୍ସଟାକୁ କେଉଁ ଡିରେକ୍ସନ୍ ବାହାର କରିବା, ୱାଇ ଡିରେକ୍ସନ୍ରେ। ଦେଖ ବର୍ତ୍ତମାନ କସ୍ର ଫର୍ମୁଲା ପକାଅ, ସରି ସାଇନ୍ର ଫର୍ମୁଲା, ଆମେ ଜାଣିଛେ କ'ଣ, ସାଇନ୍ ଇକ୍ୱାଲ୍ ଟୁ କେତେ, ସାଇନ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ, ସାଇନ୍ର କ'ଣ ଅଛି ଅପୋଜିଟ୍, ଏ ଆଙ୍ଗେଲ ଅପୋଜିଟ୍ କି ଏଇଟା, ଯେଉଁଟାକି କ'ଣ ଏଫ୍ ଅଫ୍ ୱାଇ,
एफ ऑफ वाई डिवाइडेड बाय हाइपोटेनस हाइपोटेनस इक्वल टू 10 आसीगला जदि इक्वेशन उभय साइड रे आमे 10 मल्टीप्लाई करबा ताले केते पाई जिबा ताले एफ ऑफ वाई इक्वल टू केते 10 sin 30 10 sin 30 ओके तो sin 30 रे मूल्य के जानि छै आमे sin 30 इक्वल टू 1 डिवाइडेड बाय 2 व्हिच इक्वल टू केते गला 5 न्यूटन ताले एफ ऑफ वाई देखो एफ ऑफ वाई रो डायरेक्शन हम केते अपवर्ड जेटा के हम पाई गेले केते ना 5 न्यूटन हो जाए कोन एफ ऑफ वाई देखो जेतु ए बॉडी रो आइस रो मास होची 50 केजी ताले आर वेट केते हबो वेट ला केते डाउनवर्ड फोर्स केते पकाइबो ताले लिखिबा डाउनवर्ड फोर्स इक्वल टू डाउनवर्ड फोर्स ड्यू टू आइस आइस ते केते डाउनवर्ड फोर्स तबो हम जान छी फोर्स इक्वल टू केते मास इनटू एक्सीलरेशन ताले देखो मास स्टैटिक केते जी हे जीवो कोन डाउनवर्ड पड़ छी एक्सीलरेशन ड्यू टू ग्रेविटी मास केते छी 50 इनटू एक्सीलरेशन केते हला एप्रोक्सीमेटली 10 व्हिच इक्वल टू केते हला 500 न्यूटन बुझि पाला ताले ए जो थार डाउनवर्ड फोर्स केते हला डाउनवर्ड फोर्स हो छ हमरा केते एटला 500 न्यूटन डाउनवर्ड फोर्स हला 500 न्यूटन अपवर्ड फोर्स हला 5 न्यूटन ताले जतेला हम बॉडी को टाणी बात केबे भी टाणी पारियो ने काई देखो हमर डाउनवर्ड माने बॉडी रो वेट ता सबट अधिक आय होची कारण 500 न्यूटन लेवल को अपवर्ड फोर्स 5 न्यूटन तेनो हम वर्टिकली टाणी पारिबा नाही किंतु हॉरिजॉन्टल फोर्स केते आसला हमर देखो 5√3 कारण ए पाडे कोनो से अपोजिट फोर्स नाही तेने हमटा हॉरिजॉन्टल टाणी पारिबा तो हॉरिजॉन्टल एटा पॉसिबल हॉरिजॉन्टल हे पारिबो किंतु वर्टिकली वर्टिकल ता हे परिबो नाय कारण देखो कोन पई डाउनवर्ड फोर्स अधिक आसी अपवर्ड फोर्स तेन वर्टिकल हे परनी हॉरिजॉन्टल केवल हे पर